ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା। ପାରାଦୀପ ଭାରତୀୟ ଜନତା ପାର୍ଟି ବିଧାୟକ ପ୍ରାର୍ଥୀ ସମ୍ପଦ ସ୍ୱାଇଁ ପାରାଦୀପ ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ବିଜୁ ଜନତା ଦଳର ଗୀତାଞ୍ଜଳି ରାଉତରାୟଙ୍କ ଠାରୁ ବିପୁଳ ଭୋଟ୍ର ବିଜୟ ଲାଭ କରିଥିବାରୁ ପାରାଦୀପ ନିର୍ବାଚନ ମଣ୍ଡଳୀରେ ନୂତନ ଅଧ୍ୟାୟ ସୃଷ୍ଟି କରିଛନ୍ତି, ଯାହାକି ଏହି ବିଜୟ ମୋର ନୁହେଁ, ସାରା ପାରାଦୀପ ଜନତାଙ୍କ ବିଜୟ ବୋଲି କହିଛନ୍ତି ବିଜେପି ବିଧାୟକ ସମ୍ପଦ ସ୍ୱାଇଁ। ଆଜି ଭାରତୀୟ ଜନତା ପାର୍ଟିର ଏ ଯେଉଁ ବିଜୟ ହେଇଛି, ଏ ବିଜୟ ସମଗ୍ର ପାରାଦୀପବାସୀଙ୍କର, ସମଗ୍ର ପାରାଦୀପ ଜନତାଙ୍କର। ପାରାଦୀପ ଜନତା ଆଜି ଏକତ୍ରିତ ହେଇ ଅନ୍ୟାୟ ବିରୁଦ୍ଧରେ, ଦୁର୍ନୀତି ବିରୁଦ୍ଧରେ ଆଜି ଏ ଲଢ଼େଇ କରିଛନ୍ତି ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ। ଏବଂ ଆପଣ ଦେଖିପାରୁଥିବେ ସାଧାରଣ ଜନତା କିଭଳି ଭାବରେ ଉତ୍ସାହିତ ଅଛନ୍ତି ପାରାଦୀପର ବିକାଶ ପାଇଁ। ପାରାଦୀପର ଲୋକମାନେ ଏକତ୍ରିତ ହେଇ ଭାରତୀୟ ଜନତା ପାର୍ଟିକୁ ବିଜୟୀ କରାଇଛନ୍ତି। ଯେଉଁ ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ଆଜି ସମସ୍ତେ ଏକତ୍ରିତ ହୋଇଛନ୍ତି, ଏବଂ ଯେଉଁ ଅଘୋଷିତ ମେଣ୍ଟ କରି ପାରାଦୀପକୁ ଲୁଟ୍ କରିବାକୁ ଯେଉଁ ଚକ୍ରାନ୍ତ କରୁଥିଲେ, ତା ବିରୁଦ୍ଧରେ ପାରାଦୀପର ଲୋକମାନେ ଏକତ୍ରିତ ହୋଇ ତାଙ୍କୁ ଉଚିତ ଜବାବ ଦେଇଛନ୍ତି। ଏବଂ ଆମର ଯେଉଁ କଥା ଥିଲା ପାରାଦୀପ ଏକ ବିକଶିତ ପାରାଦୀପ କରିବା ପାଇଁ, ମୋତେ ଭରସା କରି ପାରାଦୀପର ଜନସାଧାରଣ ଯେଉଁଭଳି ଭାବରେ ଦାୟିତ୍ୱ ଦେଇଛନ୍ତି ବା ସେବା କରିବାର ସୁଯୋଗ ଦେଇଛନ୍ତି, ତ ନିଶ୍ଚିତ ଭାବରେ ଆମର ଯେଉଁ ପାଞ୍ଚଟି ମହାସଂକଳ୍ପ ଥିଲା ସେ ସଂକଳ୍ପ ପୂରା କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ, ଏବଂ ପାରାଦୀପର ବିକାଶ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଆମର ଶେଷ ରକ୍ତ ପର୍ଯ୍ୟନ୍ତ ପାରାଦୀପର କିପରି ବିକାଶ ହେବ, ପାରାଦୀପର ସ୍ୱାଭିମାନ କେବେ ବି ଏଠି ପଛରେ ପକାଇବାକୁ ଦିଆଯିବନି, ପାରାଦୀପ ବିକାଶକୁ ଦ୍ୱିଗୁଣିତ କରାଯିବ, ସେଥିପ୍ରତି ଆମେ ଦାୟିତ୍ୱ ନେବୁ। ଏବଂ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ କଥା କହିଥିଲେ ଯେ କେନ୍ଦ୍ରରେ ମୋଦି ସରକାର ଡବଲ ଇଞ୍ଜିନ୍ ସରକାରର ଆବଶ୍ୟକତା ଅଛି, ଆଜି ସାରା ଓଡ଼ିଶାରେ ଲୋକମାନେ ପରିବର୍ତ୍ତନ, ଆଜି ଓଡ଼ିଆ ଅସ୍ମିତାକୁ ଲୋକମାନେ ବଞ୍ଚାଇଛନ୍ତି ଭାରତୀୟ ଜନତା ପାର୍ଟିକୁ ବିଜୟ କରାଇ। ନିଶ୍ଚିତ ଭାବରେ ଡବଲ ଇଞ୍ଜିନ୍ ସରକାର ହେବ ଏବଂ ପାରାଦୀପରେ ଦୁଇଗୁଣ ବିକାଶ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଏଇଟା ପାରାଦୀପର ଜନତା ଉତ୍ସାହିତ, 40 ବର୍ଷ ଧରି ଯେଉଁ ଗଡ଼ ଥିଲା ତାକୁ ପାରାଦୀପର ଲୋକମାନେ ଭାଙ୍ଗିଛନ୍ତି। ମୁଁ ନିର୍ବାଚନ ଲଢ଼ୁଥିଲି ନାମକୁ ମାତ୍ର, ଏଠି ପାରାଦୀପର ଜନତା ନିର୍ବାଚନ ଲଢ଼ୁଥିଲେ, ଏବଂ ପାରାଦୀପର ବିକାଶ ପାଇଁ ସମସ୍ତେ ଏକତ୍ରିତ ହୋଇ ପାରାଦୀପରୁ ଯେଉଁ ପରିବାର ପାରାଦୀପର ବିକାଶରେ ବାଧକ ସାଜିଥିଲା ସେ ପରିବାରକୁ ଆଜି ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ଗୋଟେ ନୂତନ ଅଧ୍ୟାୟ ପାରାଦୀପର ସୃଷ୍ଟି ହେଲା, ନିଶ୍ଚିତ ଭାବରେ ନୂତନ ସୂର୍ଯ୍ୟ ଉଇଁବ, ପାରାଦୀପରେ ବିକାଶ ହେବ। ଦେଖନ୍ତୁ, ମୁଁ ଇଏ ମାଟିର ପୁଅ, ଇଏ ଅଞ୍ଚଳର ପୁଅ, ଲୋକମାନେ ଅଞ୍ଚଳର ପୁଅକୁ ଭରସା କରିଛନ୍ତି, ମାଟିର ପୁଅକୁ ଭରସା କରିଛନ୍ତି ମାଟିର ବିକାଶ ପାଇଁ। ନିଶ୍ଚିତ ଭାବରେ ସେ ଭରସାକୁ ମୁଁ କେବେ ହେଲେ ତଳେ ପକାଇବାକୁ ଦେବିନି, ସେ ଭରସାକୁ ନେଇ ମୁଁ ଆଗକୁ ଯିବି, ମୋର ଶେଷ ରକ୍ତ ପର୍ଯ୍ୟନ୍ତ ଏ ମାଟିକୁ ସେବା ଦେବି ଏବଂ ମାଟିର ସ୍ୱାଭିମାନକୁ ବଜାୟ ରଖିବି। ପାରାଦୀପ ନିର୍ବାଚନ ମଣ୍ଡଳୀରେ ଦୀର୍ଘଦିନ ହେବ କୌଣସି ଯୁବପିଢ଼ି କିମ୍ବା ନାରୀ ନେତ୍ରୀ ବିଧାୟକ ହୋଇନଥିବା ବେଳେ ପ୍ରଥମ କରି ପାରାଦୀପ ମାଟିର ପୁଅ ଭାରତୀୟ ଜନତା ପାର୍ଟିରୁ ବିଧାୟକ ହୋଇଛନ୍ତି। ଏହାକୁ ନେଇ ସାରା ପାରାଦୀପ ଆନନ୍ଦିତ ହେବାଥିବା ଦେଖିବାକୁ ମିଳିଛି। ଏହି ଅବସରରେ ଭାରତୀୟ ଜନତା ପାର୍ଟି ଦଳୀୟ କର୍ମୀ ଓ ବହୁ ଯୁବଗୋଷ୍ଠୀ ଆନନ୍ଦ ଉଲ୍ଲାସର ସହ ବାଣ ଫୁଟେଇ ବାଜା ବଜେଇ ସ୍ୱତନ୍ତ୍ର ଦିୱାଲୀ ମନାଇଛନ୍ତି। ପାରାଦୀପରୁ ପ୍ରସାଦ ସାହାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।